ଭାଇ, କାରଣ ଅନୁଭବ ମହାନ୍ତି ଇଦରେ ନାମାଜ ପଢି ଆମ ଧର୍ମକୁ ଅପମାନ କଲେ। ଏ ଭିଡ଼ିଓ ସେଇ ଲୋକଙ୍କ ପାଇଁ ଯେଉଁମାନେ ଏ କଥାରେ ସହମତ ଅଛନ୍ତି। ସତରେ କି ଗୋଟେ ମଣିଷ ଅନ୍ୟ ଧର୍ମର ଲୋକଙ୍କ ସହ ନମାଜ ପଢିଲେ ସେ ନିଜ ଧର୍ମକୁ ଅପମାନ କରିବା ହୁଏ? ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ତଳେ ଇଦ୍ ଯାଇଛି ଆଉ ସେ ଇଦରେ ଅନୁଭବ ମହାନ୍ତି ମୁସଲିମ ସମାଜକୁ ଯାଇ ନାମାଜ ପଢିଥିଲେ। ଏହାପରେ ସୋସିଆଲ ମିଡିଆରେ କେହି କେହି ଲୋକ କହୁଛନ୍ତି ଧର୍ମ ବେଚିଦେଲେ, ସନାତନ ଧର୍ମକୁ ଅପମାନ କଲେ। କିନ୍ତୁ ଆକ୍ଚୁଆଲି ସତ କଣ, ଚାଲନ୍ତୁ ଆମେ ଶାନ୍ତ ମନରେ ଟିକେ ବୁଝିବା। ତାପରେ ଏମିତି କ୍ରିଟିସାଇଜ କରିବ, ମୁଁ କିଛି କହିବିନି। ଦେଖ, ସନାତନ ଧର୍ମ କଣ କହେ? ସନାତନ ଧର୍ମ କେବେ ମଧ୍ୟ ଏହା କୁହେନି ଯେ ଅନ୍ୟ ଧର୍ମକୁ ଘୃଣା କର, ଅନ୍ୟ ଧର୍ମର ପୂଜାରେ ଯିବା ନିଷେଧ। ବରଂ ଆମର ଧର୍ମ କୁହେ ବସୁଧୈବ କୁଟୁମ୍ବକମ୍, ସମସ୍ତ ପୃଥିବୀ ଏକ ପରିବାର। ତେବେ ଗୋଟେ ମଣିଷ ଯଦି ସମ୍ମାନର ସହ ଅନ୍ୟ ଧର୍ମର ଲୋକଙ୍କ ସହିତ ରହେ, ତାହେଲେ ଭୁଲ କେମିତି ହେଲା? ଅନୁଭବ ମହାନ୍ତି ଆକ୍ଟର ଭାବେ ସେ କେବଳ ଗୋଟେ ହିନ୍ଦୁ ନୁହେଁ, ସେ ଗୋଟେ ଆର୍ଟିଷ୍ଟ। ତାଙ୍କର ଫ୍ୟାନ୍ସ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ବହୁତ ପ୍ରକାର ଅଛନ୍ତି। ସେ ସମସ୍ତଙ୍କୁ ରେସ୍ପେକ୍ଟ ଦେଉଛନ୍ତି। ଏହା କି ଖରାପ କଥା? ନାହିଁ ନା? ତାହେଲେ ଯେଉଁମାନେ ଆଜି ଅନୁଭବଙ୍କୁ କ୍ରିଟିସାଇଜ କରୁଛନ୍ତି, ସେମାନେ ଏହାକୁ ଦେଖିନାହାନ୍ତି କି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ମୋହନ ମାଝୀ, ବର୍ଷା ପ୍ରିୟଦର୍ଶିନୀ ସମସ୍ତେ ଇଦ୍ ମୁବାରକ ୱିଶ୍ କରିଥିଲେ। କଣ ଏଇଟା ଆପଣଙ୍କ ଆଖିରେ ଯାଇନଥିଲା? ତେବେ ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ, କଣ ୱିଶ୍ କଲେ ଠିକ୍ କିନ୍ତୁ ନାମାଜ ପଢିଲେ ଭୁଲ? ଏହା କେମିତି ଲଜିକ ଭାଇ, ମୋତେ କହିବ? ଆକ୍ଚୁଆଲି ସତ କଥା କଣ ଜାଣିଛ? ଆମ ଧର୍ମ ଆମକୁ ଯୋଡ଼ିବା ପାଇଁ ଶିଖାଏ, ନା କି ଭାଙ୍ଗିବା ପାଇଁ, ବୁଝିଲ? ଘୃଣା ଫେଲାଇବା ସନାତନ ଧର୍ମର କାମ ନୁହେଁ, ବୁଝିଲ? ସମ୍ମାନ ଦେବା ହିଁ ଅସଲି ଧର୍ମ। ଅନୁଭବ ମହାନ୍ତି ଗୋଟେ କଥା କହିଥିଲେ ଯେ ମଣିଷ ପ୍ରଥମେ, ଧର୍ମ ପରେ। ଏବଂ ଯଦି ଆମେ ଏହାକୁ ବୁଝିପାରୁନାହୁଁ, ତେବେ ଭୁଲ ତାଙ୍କର ନୁହେଁ, ଭୁଲ ଆମର ଚିନ୍ତାଧାରାରେ। ସନାତନ ଧର୍ମ କେବେ ଛୋଟ ନୁହେଁ, ଛୋଟ ହେଉଛି ଆମର ଚିନ୍ତାଧାରା। ସେଥିପାଇଁ କିଛି କହିବା ପୂର୍ବରୁ ନିଜ ଚିନ୍ତାଧାରାକୁ ବଦଳି କହିବ। ଜୟ ଜଗନ୍ନାଥ।